ସଜବାଜ ହୋଇ ପହଞ୍ଚିଗଲୁ ରାବଣପୋଡ଼ି ଦେଖିବା ପାଇଁ ମୋ ସାନ ନଣନ୍ଦଙ୍କ ଘରେ। ପହଞ୍ଚି ଦେଖେ ତ ସେ ପକୋଡ଼ା ବନେଇ ଆମ ଅପେକ୍ଷାରେ ବସିଛନ୍ତି। ନଣନ୍ଦ ମୋର ଭାରି ଲାଜକଳି, ମୁହଁ ଲୁଚେଇ ପକୋଡ଼ା ଭାଗ କରିଦେଲେ। ଏପଟେ ନାନୀ ଆମର ଭୋକରେ ଆଉଟୁ ପାଉଟୁ ହୋଇଗଲେଣି। ସମସ୍ତେ ମିଶି ପେଟେ ପକୋଡ଼ା ଖାଇଦେଲେ। ମୋ ପାଇଁ ବି ଭେଜ୍ ଆଇଟମ୍ ହୋଇଥିଲା, ଯେହେତୁ ମୁଁ କାର୍ତ୍ତିକ ମାସ ପାଳୁଥିଲି। ପକୋଡ଼ା ଟେଷ୍ଟ ଭାରି ଭଲ ଥିଲା, ବାକି ଆମ ନାନୀ ଟିକେ ଲୁଣ ଲଙ୍କା ରସିକିଆ। ତରବରରେ ସମସ୍ତେ ବାହାରି ପଡ଼ିଲୁ ରାବଣପୋଡ଼ି ଦେଖିବା ପାଇଁ। ଯେହେତୁ ମୁଁ ପିଇକୁ ଧରିଥିଲି, ସେଥିପାଇଁ ଆମ ବାବୁ ପଇସା ଥଳିକି କାନ୍ଧରେ ପକେଇ ଚାଲିଛନ୍ତି। ଆଉ ତାପରେ ମେଳା ବୁଲିବାକୁ ଲାଗିଲୁ। ଏପଟେ କିଣାକିଣି ଲାଗି ପଡ଼ିଲୁ। ଭୋକରେ ବି ବହୁତ ଜୋରରେ କାନ୍ଦିଲା ଯେ ଶେଷରେ ରାବଣପୋଡ଼ି ନ ଦେଖିପାରି ମନ କଷ୍ଟରେ ଫେରି